ହାଏ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ଟି କୌଣସି ଲୋକେସନକୁ ଯାଇନି, ଘରେ ବସି ଏ ଭିଡ଼ିଓଟି ବନାଉଛି କିଛି ୟୁଟ୍ୟୁବ୍ ବିଷୟରେ ଆପଣମାନଙ୍କୁ କହିବା ପାଇଁ। ଯିଏ ବି ଯେଉଁ କାଟାଗୋରୀର ଚ୍ୟାନେଲ ତିଆରି କରିଥାଏ, ୟୁଟ୍ୟୁବରେ କାମ କରୁଛି ମାନେ ସମସ୍ତେ ଜଣେ ଜଣେ ୟୁଟ୍ୟୁବର। କିନ୍ତୁ ୟୁଟ୍ୟୁବରେ ସଫଳ ହେବାଟା କେତେ ଜଣଙ୍କ ଭାଗ୍ୟରେ ଅଛି, ସେ କଥା କେହି ଜାଣିନାହାନ୍ତି। କିନ୍ତୁ ସମସ୍ତେ ନିଜ ନିଜ ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି, କେମିତି ମୁଁ ଉପରକୁ ଉଠିବି, ନିଜର ଗୋଟେ ଫେସ୍ ଭ୍ୟାଲୁ ବଢ଼େଇବି, ଲୋକମାନେ ମୋତେ ଚିହ୍ନିବେ ଏବଂ ଚ୍ୟାନେଲ ମନିଟାଇଜ୍ ହେଇକି 2 ପଇସା ରୋଜଗାର କରିବା। କାରଣ ପଇସା ଯଦି ୟୁଟ୍ୟୁବରୁ ମିଳୁନଥାନ୍ତା, 100% ଗ୍ୟାରେଣ୍ଟି ଦେଇ କହୁଛି, କେହି ବି ୟୁଟ୍ୟୁବକୁ ଆସନ୍ତେ ନାହିଁ। କିନ୍ତୁ ଆମେ ସଡ଼ନ ଆସି କହିବା, ଆମେ ଚ୍ୟାନେଲ ତିଆରି କରିଦେଲୁ, 10-50 ଭିଡ଼ିଓ ଅପଲୋଡ଼ କରିଦେଲୁ, ଆମକୁ କାହିଁକି ପଇସା ମିଳୁନି, କାହିଁକି ଆମ ଚ୍ୟାନେଲ ମନିଟାଇଜ୍ ହେଉନାହିଁ? ଇଏ ସବୁ ଚିନ୍ତାଧାରା ଜଣେ ୟୁଟ୍ୟୁବର ପାଇଁ ସବୁଠାରୁ କ୍ଷତିକାରକ। କାରଣ କେତେବେଳେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବ, ସେ କଥା ଆପଣ କହିପାରିବେ ନା ମୁଁ କହିପାରିବି ନା ଇଏ ଦୁନିଆରେ ଯେତେ ୟୁଟ୍ୟୁବର ଅଛନ୍ତି କେହି କହିପାରିବେ? କିନ୍ତୁ ଆମକୁ ଧୈର୍ଯ୍ୟ ଧରି କାମ କରିବାକୁ ପଡ଼ିବ ୟୁଟ୍ୟୁବରେ ସକ୍ସେସ୍ ହେବା ପାଇଁ। କିନ୍ତୁ କାମ କରିବା ଭିତରେ ଆମକୁ ଅନେକ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବ। ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। କିଏ କହିବ ବେକାର ଟାଇମ୍ ବର୍ବାଦ କରୁଛି, କିଏ କହିବ ଏଇଟା ପାଗଳ ହେଇଯାଇଛି, ଗୋଟେ କ'ଣ ମୋବାଇଲ ଧରିକି ଖାଲି କାମ କରୁଛି। ତେଣୁ ଲୋକଙ୍କ କଥାକୁ ଯଦି ଆପଣ ଶୁଣିବେ, ୟୁଟ୍ୟୁବରେ କେବେ ବି ଆପଣ ଆଗକୁ ଆଗେଇ ପାରିବେ ନାହିଁ। ସଦାବେଳେ ଗୋଟିଏ ଚିନ୍ତାଧାରା ଆପଣଙ୍କ ମାଇଣ୍ଡ ଭିତରେ ସେଟେଲ୍ ହେଇକି ରହିବା ଦରକାର ଯେ ମୁଁ ମୋ କାମ କରୁଛି, ଯିଏ ଯାହା କହୁଛି ମୋର ଢୋ। ସେଥିପାଇଁ ଆପଣଙ୍କ ଭିତରେ ପେସେନ୍ସ ରହିବା ଦରକାର। ୟୁଟ୍ୟୁବରେ ସଫଳତା ଏତେ ଜଲ୍ଦି ମିଳେ ନା। ବର୍ତ୍ତମାନ ୟୁଟ୍ୟୁବରେ ଏତେ କଡ଼ାକଡ଼ି ନିୟମ ସବୁ ହେଇଗଲାଣି, ଟିକେ ଭୁଲ ହେଲେ ବି ଆପଣଙ୍କର ଚ୍ୟାନେଲ ବି ଟର୍ମିନେଟ୍ ହେଇଯାଉଛି। ତେଣୁ ୟୁଟ୍ୟୁବର ସବୁ ଗାଇଡ଼ଲାଇନକୁ ଫଲୋ କରି ଆମକୁ ଭିଡ଼ିଓ ବନେଇବାକୁ ପଡ଼ିବ। ୟୁଟ୍ୟୁବର ନିୟମ ସବୁ ଚ୍ୟାନେଲ ପାଇଁ ସମାନ, ଆପଣଙ୍କର ଯେକୌଣସି କାଟାଗୋରୀର ଚ୍ୟାନେଲ ବି ହେଇଥାଉ। ତେଣୁ ଆମକୁ ୟୁଟ୍ୟୁବରେ ଲଙ୍ଗ ଟର୍ମ ପାଇଁ କାମ କରିବାକୁ ହେଲେ ୟୁଟ୍ୟୁବର ସବୁ ରୁଲ୍ ରେଗୁଲେସନକୁ ଫଲୋ କରିବାକୁ ପଡ଼ିବ। କିଭଳି ଅଡ଼ିଏନ୍ସ ଆମମାନଙ୍କର ଭିଡ଼ିଓକୁ ଦେଖିବେ, ସେଥିପାଇଁ ଆମକୁ ନୂଆ ନୂଆ କଣ୍ଟେଣ୍ଟ ନେଇ ଭିଡ଼ିଓ ବନେଇବାକୁ ପଡ଼ିବ। ତେବେ ବେଶୀ ଆଉ କିଛି କହୁନି। ଇଏ ଥିଲା ଗୋଟେ ଘରେ ବସିକି ଆପଣମାନଙ୍କ ସହିତ ଦୁଃଖ ସୁଖ। ତେବେ ଆଶା କରୁଛି ଇଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। କାରଣ ଆପଣମାନଙ୍କ ପାଇଁ ସଦାବେଳେ ନୂଆ ନୂଆ ବ୍ଲଗ୍ ନେଇକି ଆସିବି ଏଇ ଚ୍ୟାନେଲ ମାଧ୍ୟମରେ। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲ୍ the best.